ନମସ୍କାର, ଜୟ ଜଗନ୍ନାଥ। ଆଜି ମୋ କବିତାର ଶୀର୍ଷକ ଆଧୁନିକ ନାରୀ। ଗୋଟେ ବ୍ୟଙ୍ଗାତ୍ମକ କବିତା ନେଇକି ଆପଣମାନଙ୍କ ପାଖକୁ ଆସିଛି। ଦୟାକରି କେହି ଦେହକୁ ନେବେନି। ଆଜିକାଲିକ ସାମ୍ପ୍ରତିକ ପରିସ୍ଥିତିକୁ ଦେଖିକି କବିତାଟି ମୁଁ ଲେଖିଛି। ସବୁ ନାରୀମାନଙ୍କ ପାଇଁ ନୁହେଁ, କିଛି ନାରୀମାନଙ୍କୁ ନେଇକି ଲେଖିଛି। କବିତାର ଶୀର୍ଷକ ଆଧୁନିକ ନାରୀ। ସ୍ୱାମୀ ଖଟୁଥାଏ ବିଲରେ, ସ୍ତ୍ରୀ ଲିପଷ୍ଟିକ୍ ମାରି ବୁଲେ ପଦାରେ। ସ୍ୱାମୀ ଖଟୁଥାଏ ବିଲରେ, ସ୍ତ୍ରୀ ଲିପଷ୍ଟିକ୍ ମାରି ବୁଲେ ପଦାରେ। ସ୍ୱାମୀ ପକେଟରେ ଆଠେଣି ନଥାଇ ସ୍ତ୍ରୀର ଗାରିମା ହଜାରେ, ସ୍ତ୍ରୀର ଗାରିମା ହଜାରେ। ସ୍କ୍ରିନ୍ ଟଚ୍ ଫୋନ୍ ହାତରେ ଧରି ସେ, ସ୍କ୍ରିନ୍ ଟଚ୍ ଫୋନ୍ ହାତରେ ଧରି ସେ ସେଲ୍ଫି ନିଅଇ ବାହାରେ। ନାଇଟି ପିନ୍ଧି ସେ ଘାଇଁ ଘାଇଁ ବୁଲେ, ଶାଶୁ ଶ୍ୱଶୁରଙ୍କୁ କିଏ ପଚାରେ, ଶାଶୁ ଶ୍ୱଶୁରଙ୍କୁ କିଏ ପଚାରେ? ମୁଠେ ନାଲି ଶଙ୍ଖା ହାତରେ ପିନ୍ଧିଲେ, ମୁଠେ ନାଲି ଶଙ୍ଖା ହାତରେ ପିନ୍ଧିଲେ ଓଲ୍ଡ ଫ୍ୟାସନ୍ ବୋଲାଏ। ବିଧବାଙ୍କ ପରି ହାତ ଖାଲି କରି ସଧବା ନାରୀ ସେ ବୋଲାଏ, ସଧବା ନାରୀ ସେ ବୋଲାଏ। ପାଠ ପଢ଼ା ନାଁରେ ପିଲାଙ୍କୁ ଧରି ସେ, ପାଠ ପଢ଼ା ନାଁରେ ପିଲାଙ୍କୁ ଧରି ସେ ସହରରେ ବାସ କରାଏ। ହାଇ ପ୍ରୋଫାଇଲ ଷ୍ଟାଟସ୍ ନାଁରେ ପର ସ୍ୱାମୀକୁ ବି ସ୍ୱାମୀ ବୋଲାଏ, ପର ସ୍ୱାମୀକୁ ବି ସ୍ୱାମୀ ବୋଲାଏ। ଓଷା ଉପବାସ ନାଁରେ ସିଏ, ଓଷା ଉପବାସ ନାଁରେ ସିଏ ହ୍ୱାଟ୍ସଅପ୍ ଷ୍ଟାଟସ୍ ବଢ଼ାଏ। ନୂଆ ଶାଢ଼ୀ ପିନ୍ଧି ଫଟୋ ଉଠେଇ ସେ ଲାଇକ୍ ଫଲୋଅର୍ସ କମାଏ, ଲାଇକ୍ ଫଲୋଅର୍ସ କମାଏ। ଭାଗବତ ବହି ଚୁଲିରେ ପକେଇ, ଭାଗବତ ବହି ଚୁଲିରେ ପକେଇ ପରଚର୍ଚ୍ଚା ଘରେ କରାଏ। ସ୍ୱାମୀକୁ ଗୋଇଠା ମାରିକି ବି ସିଏ ସତୀ ସାବିତ୍ରୀ ବୋଲାଏ, ସତୀ ସାବିତ୍ରୀ ବୋଲାଏ। ଆପଣମାନଙ୍କୁ କବିତାଟା କେମିତି ଲାଗିଲା, ନିହାତି ଭାବରେ କମେଣ୍ଟ ସେକ୍ସନରେ ଜଣାଇବେ। ଆଉ ଆପଣଙ୍କ ଅଞ୍ଚଳରେ ଏମିତି ସବୁ ନାରୀମାନେ ଅଛନ୍ତି ନା ନାହିଁ, ନିହାତି ଜଣାଇବେ। ରହିଲି, ନମସ୍କାର।